ଦେଖନ୍ତୁ, ଆମର ଗୋଟେ ଏମ୍ଓୟୁ ହୋଇଥିଲା, ଏମ୍ଓୟୁ ହୋଇଥିଲା ପୁରୀ ମନ୍ଦିର ପ୍ରଶାସନ ସାଙ୍ଗରେ। ଯେଉଁ ଭଗବାନ ଶ୍ରୀମନ୍ଦିରରେ ଯେଉଁ ଫୁଲ ଲାଗେ, ସେ ଫୁଲ ଗୁଡ଼ାକ ଆମର ଶାସ୍ତ୍ରରେ ଯେଉଁ ଯେଉଁ ଫୁଲ ଗୁଡ଼ାକ ଅଛି ଦେଶୀ ଫୁଲ ଲାଗେ, କିନ୍ତୁ ଗ୍ରାଜୁଆଲି ସେଇ ପ୍ଲାଣ୍ଟ ଆଉ ଫୁଲ ଗୁଡ଼ାକ ଧ୍ୱଂସ ହୋଇଯାଉଛି, ମାନେ ମିଳୁନି ଆଉ ରେୟାର ହୋଇଚାଲିଛି। ସେଇଟାକୁ ବଞ୍ଚାଇବା ପାଇଁ ଏନ୍ବିଆର୍ଏ, ଯେହେତୁ ଏନ୍ବିଆର୍ଏ ନ୍ୟାସନାଲ୍ ବଟନିକାଲ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍, ଭାରତର ଗୋଟେ ବଟନିକାଲ୍ ରିସର୍ଚ୍ଚର ଗୋଟେ ବଡ଼ ଇନଷ୍ଟିଚ୍ୟୁଟ୍, ସେଥିପାଇଁ ଆମେ ଭାବିଲୁ ତାଙ୍କ ସାଙ୍ଗରେ ଗୋଟେ ଏମ୍ଓୟୁ କରିବା। ଏମ୍ଓୟୁ ହେଲା, ତାପରେ ଆମେ ଧୀରେ ଧୀରେ ଯେଉଁ ପ୍ଲାଣ୍ଟ ଗୁଡ଼ାକ ଲୁପ୍ତ ହୋଇଯାଉଛି, ଗ୍ରୋ କରିପାରୁନାହାନ୍ତି, ସେହି ପ୍ଲାଣ୍ଟ ଗୁଡ଼ା ଯେମିତି ମରୁଆ ଦାବାନା, ତାପରେ ଲୋଟସ୍ ପଦ୍ମଫୁଲ, ତାପରେ ମଲ୍ଲି ଫୁଲ, ସୁଗନ୍ଧରାଜ, ଏମିତି ବହୁତ ସେବତୀ, ଏହିସବୁ ଫୁଲ ଆଡ଼କୁ ଆମେ ମାଟିତୋଟା ବୋଲି ଗୋଟେ ଜାଗା ଅଛି, ସେଠି 13 ଏକର ଜମିରେ ସେଇଟା କରିବା ପାଇଁ ଆମେ ଚାହୁଁଛୁ। ଆଉ ସାଥିରେ ଯେଉଁମାନେ ସେବାୟତ ମାନେ ଅଛନ୍ତି ଭଗବାନଙ୍କର, ସେମାନେ ଯେଉଁ ତାଙ୍କ ନିଜ ଜମିରେ କିଛି କିଛି ଯଦି କରିପାରନ୍ତେ, ଆଉ ସେଇ ଫୁଲ ଗୁଡ଼ାକ ମନ୍ଦିରକୁ ଯାଆନ୍ତା। ଆଜିକାଲିର ଯେଉଁ ପରିସ୍ଥିତି, ସେଇଟା ଆମେ ଅଲଗା ଅଲଗା ଜାଗା, କଲିକତାରୁ ବାଙ୍ଗାଲୋରରୁ ସବୁ ଫୁଲ ସବୁ ଆସୁଛି, ସେଇଟା ସବୁ ଆସିକି ହେଲାବେଳକୁ, ଏଇ ପର୍ଯ୍ୟନ୍ତ ଆସିଲା ବେଳକୁ ସେଇଟା ଆଇଦର କ୍ୱାଲିଟି ଖରାପ ହୋଇଯାଉଛି ଅର୍ ବହୁତ ଦାମ୍ ତା'ର ହୋଇଯାଉଛି। ସେଥିପାଇଁ ଆମେ ଯଦି ଏଇଠି କରିକିନା ଆମ ଲୋକ ନିଜେ ଲାଭବାନ ହେବେ, ଯେଉଁମାନେ ଚାଷ କରିବେ ଲାଭବାନ ହେବେ, ଆଉ ଧୀରେ ଧୀରେ ଯଦି ବେଶୀ ପ୍ରଡ଼କ୍ସନ୍ ହେଲା, ତା'ର ଭେଲ୍ୟୁ ଆଡ଼ିସନ୍ କରିକିନା ବି ଆଗକୁ ବଢ଼ିପାରିବେ, ଷ୍ଟାର୍ଟଅପ୍ ବି ହୋଇପାରିବ। ଏଇ ଆଗରୁ ବହୁତ ଆଗରୁ ହୋଇଥିଲା, ବହୁତ ଆଗରୁ ହୋଇଥିଲା, ବର୍ଷେ 6-8 ମାସ ଖଣ୍ଡେ ହୋଇଥିଲା। ଏଠି ଆମର ଡାଇରେକ୍ଟର କନ୍ଫରେନ୍ସ ଗୋଟେ ହୋଇଥିଲା, ସେଇ ଟାଇମ୍ରେ ଆଲୋଚନା ହୋଇଥିଲା, ବର୍ତ୍ତମାନ ହୋଇନି, କିନ୍ତୁ ଯେଉଁ ପ୍ରଥମେ ଯେଉଁଟା ହୋଇଥିଲା ସେହି ହିସାବରେ ଆମେ ଆଗକୁ ବଢ଼ି ଚାଲିଛୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।